ଛୁଆ ଗୋଟେ ବଢ଼ିଆ ଗପ କହିବ ଏଇନା ଷ୍ଟାର୍ଟ କହ ନା ଗୋଟେ ଭାଲୁ ଗପ ଭାଲୁ ଗୋଟେ ଜଙ୍ଗଲରେ ବାଘ ଆଉ ଭାଲୁ ରହୁଥିଲେ ତାପରେ ତାପରେ ହେଲା ଗୋଟେ ହରିଣ ଜଙ୍ଗଲରେ ରହୁଥିଲେ ଆଉ ଗୋଟେ ବାଘ ପିଲୁଆ ତାପରେ ତାପରେ ଗୋଟେ ଭାଲୁ ଆସିଲା ସେମାନଙ୍କୁ ଉଠେଇକି ତା ଜଙ୍ଗଲକୁ ନେଇଗଲା ହଁ ନା ତାପରେ ଖାଇଦେଲା ଭାଲୁ କାହାକୁ ଖାଇଲା ହରିଣ ଫାଟ ତାପରେ ତାପରେ ହେଲା ଫାଗ କୁମ୍ଭୀର ବିଲୁଆ ଆଉ ସବୁ ଜଙ୍ଗଲରେ ଖାଉଛି ତାପରେ କିସ ହେଲା ତାପରେ ତ ଆସୁରିଣୀ ପାଖକୁ ଆସିଲି ଉଡି ଉଡି ପଳେଇଲେ ତୁ କାହାକୁ ମାରିଲୁ ଅସୁରିଣୀ ଯୋଉ କି ଅସୁରିଣୀ ପିଛି ଚାନି ହଁ ନା ଏ ବୁଢ଼ୀ ଅସୁରିଣୀ ନା କାଣୀଟା ଅସୁରିଣୀ ଗୁବା ମାରିଲି ଯେ ଏ ଯୋଉ ଟୁଆ ଟୁଇର ଦେଖୁନା ସେଇଟା ନା ବଦମାସଟା କି ହଁ ଗୁବା ମାରିଲି ଯେ ଏଖାତେ ଦଳି ଦଳି ପଳାଇଲା କିଏ ଅସୁରିଣୀ ନା ତାପରେ କିସ କଲୁ ତାପରେ ତ ମୁଁ ସେଇ ସେମାନଙ୍କୁ ନେଇକି ପଳାଇଲି କୋଉମାନଙ୍କୁ ସେମାନଙ୍କୁ ଏ ଟୁଆ ଟୁଇଙ୍କୁ ନା ନା ସେ ଇଏ ପକ୍ଷୀମାନଙ୍କୁ କେ ମାନଙ୍କୁ ପକ୍ଷୀମାନଙ୍କୁ କିଏ ପକ୍ଷୀ ଏଠି ପକ୍ଷୀ କେଡ଼ ହେଲେ ଗପର ପକ୍ଷୀ ତ ନଥିଲା ଗପର କୁମ୍ଭୀର ପାଲୁ ସେଇଆ ପକ୍ଷୀ ନା ନା ପଶୁ ପଶୁମାନେ ହଁ ମୋ ସାଙ୍ଗରେ ପଳେଇଲେ ଜଙ୍ଗଲକୁ ହଁ ନା ଆପରେ ଭାଲୁଟା ଖାଇ ଦେଇଥିଲା ପରା ତାଙ୍କୁ ନା ପରା ଖାଇଦେଲି ତୁ ଖାଇଦେଲୁ କାହାକୁ ଭାଲୁ ତୁ ଭାଲୁକୁ ଖାଇଦେଲୁ ହଁ ନା କାଣ୍ଡଗାଡ଼ି ଏ ହେ ଆଉ ଗୋଟେ ଗପ କହିବୁ ହେଁ।